ହ୍ୟାଲୋ। ହଁ କୁହ। ଧନ ତମେ ସେ ମନ୍ଦିର ପାଖକୁ କାଲି ଆସିବ। ଓକେ ଠିକ୍ ଅଛି, ତମେ 9ଟା ବେଳେ ପହଞ୍ଚି ଆସ। ହଉ। ଯାଉଛି ମୋ ପାଖକୁ ଟିକେ ସେ ପିଲା ସାଙ୍ଗେ ଏମିତି କଣ ପାଇଁ ହଉଛି? ରହ ମାନେ ମୋ ପାଖକୁ ଟିକେ ସେ ପିଲା ସାଙ୍ଗେ ଏମିତି କଣ ପାଇଁ ଲାଗିଥିଲା? ସେତେବେଳେ ସେ ପିଲା ଆସିକି ମତେ କମେଣ୍ଟ କରୁଛି, ମୁଁ ସେତେବେଳେ ଏଇଟା ୱେଟ୍ କରୁଛି। କୋଉ ପିଲା କମେଣ୍ଟ କରୁଛି? ସେଇ ଯୋଉ ପିଲାଟା ଥିଲା। ତୁ ଆସିଲ? भाई जितेश भाई कहीं କଣଟା କହ? बुढ़े लोग पढ़ाई दे ଚାଲ ମୁଁ ସମ୍ଭାଳିବି ଚାଲ भाई झील लो पढ़ा ଚାଲ ଚାଲ ମୁଁ ସମ୍ଭାଳି ଚାଲ। नहीं नहीं से झील लो पढ़ा भाई जितेश भाई दरकार ଝିଅ ଲଫଡା କିରେ? ହଁ ଭାଇ, ଝିଅ ଲଫଡା ବହୁତ ପୁରୁଣା ଲଫଡା। ମୋର ଝିଅ ଲଫଡାରେ ବହୁତ ଦୋଷ। ଆଉ ଝିଅ ଲଫଡା ତମେ ଯଦି କହୁଛ ତାହେଲେ ଲଢେଇ ହବ। ହଁ ଅଲବତ ହବ। ଆରେ ସେ ଲଢେଇରେ ଜିତେଶ ଦାଦା ହିଁ କରିବେ। ଆରେ ସେ ପୁରୁଣା କଥା ମତେ ମନେ ପଇଲେ ଆଜି ଫେର ଥରେ ମାର୍କେଟ ଯିବା, ଫେର ଖେଳ କରିବା, ଫେର ଲଢି ହବ। ଲଢେଇ ହବ ଅଲବତ
ଲାଗିଛି। ଆସିଲେ ବହୁତ ଦୂର ଲାଗିବ